ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ଇତି। କଲରା କେମିତି ପିତା ଲାଗିବ ନାହିଁ, ଆସନ୍ତୁ ବନେଇବା। ଜମାରୁ ବି ପିତା ଲାଗିବ ନାହିଁ, ଥରେ ବନେଇକି ଦେଖନ୍ତୁ ତ ଏଇଭଳି ଉପାୟରେ। ଏଇଠି ଆମେ 4ରୁ 5ଟି କଲରା ନେବା। ସେସବୁକୁ ଗୋଲ ଗୋଲ ସେପ୍ରେ କାଟିକି ଭଲସେ ଧୋଇଦେବା। ସେସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ରଖିବା। ସେସବୁରେ ଲୁଣ ଦେଇ କିଛି ସମୟ ରଖିଦେବା, ଯେମିତି କଲରାରୁ ପାଣି ସବୁ ବାହାରିଯିବ। ଦେଖନ୍ତୁ, ଏଇଭଳି 2 ମିନିଟ୍ ଟିକେ ରେଷ୍ଟ ଦେବାକୁ ଛାଡ଼ିଦେବା। ଗୋଟେ ଆମେ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସ୍ କରିଦେବା ଓ ନଡ଼ିଆ, କାଜୁ, ବାଦାମ ନେବା। ଦେଖନ୍ତୁ, ମୁଁ ଏଇଠି କାଜୁ ନେଇଛି, ଆପଣ ଚାହିଁଲେ ବାଦାମ ଓ ନଡ଼ିଆରେ କରିପାରିବେ। ଏବେ ଆମେ କରେଇରେ ତେଲ ଦେଇ ଜିରା ଓ କାଟି ରଖିଥିବା ନଡ଼ିଆ, ବାଦାମ, କାଜୁକୁ ଭଲସେ ଭାଜିଦେବା ଟିକେ। ଦେଖନ୍ତୁ, ମୁଁ ଏଇସବୁକୁ ହାଲକା ହାଲକା ଭାଜୁଛି ଏଇଥିପାଇଁ କି ଆପଣ ଗ୍ରାଇଣ୍ଡରରେ ବାଟନ୍ତୁ କି ଶିଳରେ ବାଟନ୍ତୁ, ଏହା ଆରାମସେ ପ୍ଲେନ୍ ହେଇଯିବ। ଏବେ ତ ଭଜା ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ରଖି ଥଣ୍ଡା କରି ତାକୁ ଗ୍ରାଇଣ୍ଡ କରିଦେବା। ଏବେ ଦେଖନ୍ତୁ, ଆମେ ଯେଉଁ କଲରାକୁ ଲୁଣ ଦେଇ ରଖିଥିଲେ, ତା'ର କେତେ ସୁନ୍ଦର ପାଣି ବାହାରି ଯାଇଛି। ଆଉ ତାକୁ କରେଇରେ ତେଲ ଦେଇ ତାକୁ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। କଲରାଟି ଭଲସେ ଲାଲ ଲାଲ ହେଇଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ରଖିବା। ପୁଣି କରେଇରେ ତେଲ ଦେଇ କାଟି ରଖିଥିବା ପିଆଜକୁ ପକାଇ କିଛି ସମୟ ଭାଜିଦେବା। ପିଆଜ ଟିକେ ହେଇଗଲା ପରେ ଆମେ ଭାଜି ରଖିଥିବା ଯେଉଁ ମସଲାକୁ ଗ୍ରାଇଣ୍ଡ କରି ରଖିଥିବା, ତାକୁ ଦେଇ କିଛି ପାଣି ଦେଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ତାକୁ ଟିକେ ଭଲସେ କଷିଦେବା। ଏବେ ତ ଆମର କଷାଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଯେଉଁ କଲରା ଭଜାକୁ କରି ରଖିଥିଲେ, ତାକୁ ଏଇ ଷ୍ଟେଜ୍ରେ ପକାଇକି ଟିକେ ଫୁଟେଇ ଦେବେ। ଫୁଟିଗଲା ପରେ କାଢ଼ି ରଖିବେ। ଥଣ୍ଡା ହେଲା ପରେ ତାକୁ ପ୍ଲେଟ୍ରେ ବାଢ଼ି ସମସ୍ତଙ୍କୁ ଖାଇବାକୁ ଦେବେ। ଦେଖନ୍ତୁ, ଏସବୁ ଖାଇଦେବେ କିନ୍ତୁ ଜାଣିପାରିବେନି ଯେ ପିତା ଖାଉଥିଲେ ବୋଲି। ହଁ, ଧନିଆ ପତ୍ର ପକାଇବାକୁ ଜମା ଭୁଲିବେନି। ପଖାଳ ଭାତ, ରୁଟି, ଯେଉଁଥିରେ ବି ଖାଇପାରିବେ। ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।